ॐ गुरु ब्रह्मा गुरु विष्णु गुरुदेव महेश्वर गुरु साक्षात् परम ब्रह्म तस्मै श्री गुरुभ्यो नमः। ॐ गुरुदेवाय नमः। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଆଜି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି। ଚାଲନ୍ତୁ ଜାଣିବା। ତ ଆଜି ଯେଉଁ ବିଷୟ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଆପଣମାନେ ସମସ୍ତେ ଧ୍ୟାନ ଦେଇ ଶୁଣିବା ଦରକାର। ଶ୍ରୀମଦ୍ ଭଗବତ ଗୀତା ମାଧ୍ୟମରେ ମୁଁ କିଛି କହିବାକୁ ଚାହୁଁଛି। ତ ସମସ୍ତଙ୍କର ଗୃହରେ ଶ୍ରୀମଦ୍ ଭଗବତ ଗୀତା ରହିବାର ଆବଶ୍ୟକ ଅଛି। ଆମ ହିନ୍ଦୁ ଧର୍ମରେ ସମସ୍ତେ ଭଗବତ ଗୀତା ପାଠ କଲେ ଆପଣମାନଙ୍କର ସର୍ବ ପ୍ରକାର ମଙ୍ଗଳ ହେବ ଏବଂ ବିଷ୍ଣୁ ପ୍ରାପ୍ତ ହେବ। ଆପଣମାନଙ୍କର ଦୈନନ୍ଦିନ ଜୀବନ ମଧ୍ୟ ସୁଖ ପ୍ରାପ୍ତ ହେବ। ତେଣୁ ଦର୍ଶକ ବନ୍ଧୁମାନେ, ଆପଣ ନିଶ୍ଚିନ୍ତ ଭାବରେ ଶ୍ରୀମଦ୍ ଭଗବତ ଗୀତା ପ୍ରତିଦିନ ପାଠ କରିବା ଆରମ୍ଭ କରିଦିଅନ୍ତୁ ଏବଂ ଆପଣମାନେ ଯଦି ଗୃହରେ ରଖିନାହାନ୍ତି, ଆପଣମାନଙ୍କୁ ମୋର ନିବେଦନ, ଯଥାଶୀଘ୍ର ଶ୍ରୀମଦ୍ ଭଗବତ ଗୀତା ଆଣି ସମସ୍ତେ ଗୃହରେ ପୂଜାର୍ଚ୍ଚନା କରି, ଶ୍ରୀକୃଷ୍ଣଙ୍କୁ ପୂଜାର୍ଚ୍ଚନା କରିବା ସହିତ ପ୍ରତିଦିନ ଯଦି ଭଗବତ ଗୀତା ପଠନ କରିବେ, ଆପଣମାନଙ୍କର ସର୍ବପ୍ରକାର ମଙ୍ଗଳ ହେବ ଏବଂ ବନ୍ଧ୍ୟା ସ୍ତ୍ରୀ ଗର୍ଭରେ ମଧ୍ୟ କୃଷ୍ଣ ଭକ୍ତି ପୁତ୍ର ଜାତ ହୁଏ ଏବଂ ନିର୍ଧନୀ ମଧ୍ୟ ଧନ ପ୍ରାପ୍ତ ହୁଏ ଏବଂ ଯେକୌଣସି ଅସାଧ୍ୟ ରୋଗ ମଧ୍ୟ ଜାତ ହୋଇଥିବ, ତାହେଲେ ମଧ୍ୟ ରୋଗ ନିବାରଣ ହେବ। ଏହି ଶ୍ରୀମଦ୍ ଭଗବତ ଗୀତା ଦ୍ୱାରା ଆମେ ସମସ୍ତେ ଆମର ଯୋଉ ପାପମାନ ମଧ୍ୟ ଅଛି, ସମସ୍ତ ପାପ ଧ୍ୱଂସ ହୋଇଯାଏ, ପୁରାଣରେ ଉଲ୍ଲେଖ କରାଯାଇଛି। ଏବଂ ମୋକ୍ଷ ପ୍ରାପ୍ତି ମଧ୍ୟ ହେବାର ବାଟ ଏକମାତ୍ର ଶ୍ରୀମଦ୍ ଭଗବତ ଗୀତା। ଯିଏ ପାଠ କରିବ, ମୋକ୍ଷ ପ୍ରାପ୍ତି ହେବ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ଆପଣମାନେ ଯଥାଶୀଘ୍ର ଶ୍ରୀମଦ୍ ଭଗବତ ଗୀତା ସମସ୍ତେ ଗୃହକୁ ନିମନ୍ତ୍ରିତ କରନ୍ତୁ ଏବଂ ଶ୍ରୀମଦ୍ ଭଗବତ ଗୀତା ପ୍ରତିଦିନ ପଠନ କରନ୍ତୁ। ଆପଣଙ୍କର ଜୀବନ ଧନ୍ୟ ହୋଇଯିବ ଏବଂ କୃଷ୍ଣ ଭକ୍ତିରେ ରସରେ ଆପଣମାନେ ମଜ୍ଜିଯିବେ ଏବଂ କୃଷ୍ଣଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ଆପଣଙ୍କ ଦିନଟା ଜୀବନ ସୁଖମୟ ହେବ। ଏତିକି ଆପଣମାନଙ୍କୁ ମୋର ଜଣାଇବାର ଥିଲା। ଆପଣମାନେ ଯଥାଶୀଘ୍ର ଯଦି ଆପଣଙ୍କର ଗୃହରେ ଭଗବତ ଗୀତା ନାହିଁ, ତାହେଲେ ଆପଣମାନେ ଆଣି ନିଅନ୍ତୁ ଏବଂ ପଠନ କରିବା ପାଇଁ ଆପଣମାନେ ପ୍ରତିଦିନ ପଠନ କରନ୍ତୁ। ଆପଣଙ୍କର ସର୍ବପ୍ରକାର ମଙ୍ଗଳ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।